ରଜରେ ଦୋଳି ଖେଳ ଝିଅମାନଙ୍କର ବିଶେଷ ଆକର୍ଷଣ। ଝିଅମାନେ ଦୋଳି ଖେଳିବାକୁ ସତେ ଯେପରି ରଜ ପର୍ବକୁ ଅପେକ୍ଷା କରିଥାନ୍ତି। ପ୍ରତି ଗାଁର ଗଛମାନଙ୍କରେ ରଜଦୋଳି ଲାଗିଥାଏ। ଝିଅ ବୋହୂମାନେ ମନ ଆନନ୍ଦରେ ଗାଁ ଗାଁ ବୁଲି ଦୋଳି ଖେଳନ୍ତି। ସେମାନଙ୍କ କଣ୍ଠରୁ ଭାସିଯାଏ ରଜଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ରଜ ପର୍ବର ପାଳନ ବିଧି। ରଜ ପର୍ବ ହେଉଛି ଏକ ତ୍ରିଦିବସ ବ୍ୟାପୀ ଉତ୍ସବ। ପ୍ରଥମ ଦିବସଟି ପହିଲି ରଜ, ଦ୍ୱିତୀୟ ଦିବସଟି ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିବସଟି ଭୂମିଦାହ ନାମରେ କଥିତ। ବହୁ ପୂର୍ବରୁ ଏହି ଉତ୍ସବର ଆୟୋଜନ ପାଇଁ ପ୍ରତ୍ୟେକ ପରିବାର ତତ୍ପର ହୋଇ ଉଠିଥାନ୍ତି। ପହିଲି ରଜର ପୂର୍ବ ଦିନଟି ସଜବାଜ ନାମରେ କଥିତ। କି ଧନୀ କି ଗରିବ ସମାଜର ସବୁ ଶ୍ରେଣୀର ଲୋକଙ୍କ ମନରେ ଏକ ଅପୂର୍ବ ଆବେଗ ସୃଷ୍ଟି ହୋଇଥାଏ। ନିଜ ନିଜର କର୍ମ ଜଞ୍ଜାଳରେ ଅବସର ନେଇ କ୍ରୀଡ଼ା, କୌତୁକ, ଆମୋଦ ପ୍ରମୋଦ, ଆଳାପ ଓ ଆଲୋଚନା ମଧ୍ୟରେ ଲୋକମାନେ ଦିନ ତିନୋଟିକୁ ଅତିବାହିତ କରନ୍ତି। ନାଚ, ଗୀତ, ଯାତ୍ରାଭିନୟ ଓ ତାସ ପତା, ବାଗୁଡ଼ି ଖେଳ ଇତ୍ୟାଦି ହେଉଛି ଏହି ପର୍ବର ବିଶେଷ କାର୍ଯ୍ୟକ୍ରମ। ପହିଲି ରଜର ସ୍ୱାଦିଷ୍ଟ ପୋଡ଼ପିଠା ହେଉଛି ଏହି ପର୍ବର ପାରମ୍ପରିକ ବିଧି। କି ଧନୀ କି ଗରିବ ପ୍ରତ୍ୟେକ ପରିବାରରେ ନିଜର ସାମର୍ଥ୍ୟ ଅନୁଯାୟୀ ସଜବାଜ ଦିନ ରାତ୍ରିରେ ପୋଡ଼ପିଠା ପ୍ରସ୍ତୁତ କରି ରଖାଯାଇଥାଏ। ପହିଲି ରଜର ପ୍ରତ୍ୟୁଷରୁ ଏହାକୁ କାଟି ଖୁଆଯାଏ ଓ ବନ୍ଧୁ ପରିଜନ ପ୍ରତିବେଶୀଙ୍କ ମଧ୍ୟରେ ବଣ୍ଟନ କରାଯାଏ। ପହିଲି ରଜର ପ୍ରତ୍ୟୁଷରୁ ସ୍ତ୍ରୀ ଓ ବାଳିକାମାନେ ସେମାନଙ୍କର ସ୍ନାନାଦି ନିତ୍ୟକର୍ମ ସମାପନ କରି ନାନା ବର୍ଣ୍ଣର ବେଶଭୂଷାରେ ମଣ୍ଡିତା ହୁଅନ୍ତି। କୁମାରୀମାନଙ୍କର ପାଦରେ ଅଳତା, ଚକ୍ଷୁରେ କଜ୍ଜଳ, କପାଳରେ ଚନ୍ଦନରେଖା, ତା ସହିତ ଅଙ୍ଗରେ ପରିହିତ ନାନା ରଙ୍ଗର ପୋଷାକ ପରିବେଶକୁ ବେଶ ରଙ୍ଗମୟ କରେ। କୁମାରୀମାନେ ନଗ୍ନ ପାଦରେ ଭୂମି ସ୍ପର୍ଶ ନ କରିବା ହେଉଛି ଏକ ପାରମ୍ପରିକ ବିଧି। ସେଥିପାଇଁ ସେମାନେ ପୂର୍ବରୁ ଗୁଆ ଗଛର ବଳକଳ ନିର୍ମିତ ଚପଳ ବା ପାଦୁକା ପ୍ରସ୍ତୁତ କରି ରଖୁଥାନ୍ତି। ଆଧୁନିକ କାଳରେ ବଳକଳ ନିର୍ମିତ ପାଦୁକା ସ୍ଥାନରେ ବଜାରରେ ସୁଲଭ ହେଉଥିବା ନାନା ରଙ୍ଗର ଚମଡ଼ା ନିର୍ମିତ ଚପଲ ବ୍ୟବହାର କରାଯାଉଛି। ପିଠା ପଣା, କ୍ରୀଡ଼ା, କୌତୁକ, ତାମ୍ବୁଳ ବଣ୍ଟନ ଓ ଆନନ୍ଦ ଉତ୍ସାହର ବିପୁଳ ଆୟୋଜନ ମଧ୍ୟରେ ଦିନଗୁଡ଼ିକ ଅତିବାହିତ ହୁଏ। କୁମାରୀମାନଙ୍କର ନିମନ୍ତେ ଏହି ଉତ୍ସବର ବିଶେଷ ଆକର୍ଷଣ ହେଉଛି ଦୋଳି ଖେଳ। ଗ୍ରାମ ଉପାନ୍ତରରେ, ଆମ୍ବ ତୋଟାରେ, ମନ୍ଦିର ପ୍ରାଙ୍ଗଣରେ ଅଥବା ନିଜ ଗୃହର ପଶ୍ଚାତ୍ ଭାଗରେ କୌଣସି ବୃକ୍ଷ ଡାଳରେ ଦୋଳିମାନ ଝୁଲାଇ ଦିଆଯାଏ। ଦୋଳିର ତାଳେ ତାଳେ କୁମାରୀମାନଙ୍କର କର ସୁଲଳିତ ସଙ୍ଗୀତର ଧ୍ୱନି ଗ୍ରାମ୍ୟ ପରିବେଶକୁ ବେଶ ଉତ୍ସବ ମୁଖର କରେ। କୌଣସି ସ୍ଥାନରେ ଦୋଳି ଖେଳ ଓ ବାଗୁଡ଼ି ଖେଳର ପ୍ରତିଯୋଗିତା କରାଯାଇ ପୁରସ୍କାର ବିତରଣ କରାଯାଏ। ଦର୍ଶକ ଓ ପ୍ରତିଯୋଗୀମାନଙ୍କର ସମାବେଶ କୋଳାହଳପୂର୍ଣ୍ଣ ହୋଇଉଠେ। ତୃତୀୟ ଦିବସଟି ହେଉଛି ଭୂମିଦାହ। ଏହି ଦିନ ହେଉଛି ମାତା ବସୁମତୀର ବିଶ୍ରାମର ଦିନ। ଭୂମିରେ କୌଣସି କ୍ଷତ କରାଯିବା ବା ଭୂମିକୁ ଆଘାତ ଦେବା ଭଳି କାର୍ଯ୍ୟ କରିବା ଏହି ଦିନ ନିଷେଧ ଅଟେ। ଚତୁର୍ଥ ଦିବସଟି ଧରା ସ୍ନାନ ନାମରେ ପାଳନ କରାଯାଏ। ପ୍ରତ୍ୟୁଷର ପ୍ରତ୍ୟେକ ଗୃହସ୍ଥର ଅଗଣାରେ ଏକ କାଷ୍ଠ ଆସନ ଉପରେ ଲଙ୍ଗଳ ଲୁହା ସହିତ ଶିଳପୁଆ ଓ ନାରିକେଳ ସ୍ଥାପନ କରି କୃଷକ ଗୃହିଣୀ ତାହାକୁ ହଳଦୀ ପାଣିରେ ସ୍ନାନ କରାଇ ସଭକ୍ତି ପ୍ରାଣିପାତ କରନ୍ତି। ଏହାପରେ ଉତ୍ସବର ଭଦ୍ରବେଳ ଆନନ୍ଦରେ ପରିସମାପ୍ତି ଘଟେ। ବସୁମତୀର ବରପୁତ୍ର କୃଷକ ଆଗାମୀ ବର୍ଷର ପାଇଁ ମାଗିଣିତ ମାଟି ମାଆର ଅଯାଚିତ କଲ୍ୟାଣ। ନିଜର ଆମୋଦ ଆଳସ୍ୟକୁ ପରିହାର କରି ସେ ପୁଣି ନୂତନ କର୍ମ ପ୍ରେରଣା ନେଇ ଆଗେଇ ଯାଏ ସ୍ୱକର୍ମରେ। ଝରଝର ହୋଇ ଆଷାଢ଼ ଆକାଶରୁ ଝରି ଆସେ ଭଗବାନଙ୍କର ଅସୀମ କୁସୁମ ଧାରା। ମାଟି ମାଆକୁ ବୁକୁ ଫଟାଇ ନୂତନ ଅଙ୍କୁରର ଉନ୍ମେଦ ଘଟେ। ସେ ପୁଣି ଥରେ ନୂତନ ସୃଜନୀର ଆନନ୍ଦରେ ଅଭିଭୂତ ହୋଇଉଠେ।
ସାମାଜିକ ଉପଯୋଗିତା କୃତିଭିତ୍ତିକ ସାମାଜିକ ଜୀବନରେ ରଜ ପର୍ବର ତାତ୍ପର୍ଯ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ତ୍ରିଦିବସ ବ୍ୟାପୀ ଆନନ୍ଦ ଉତ୍ସବ, କ୍ରୀଡ଼ା, କୌତୁକ, ଆଳାପ ଆଲୋଚନା ଇତ୍ୟାଦି ଗୋଷ୍ଠୀ ଜୀବନକୁ ବେଶ୍ ଆନନ୍ଦମୁଖ କରେ। ଏହି ଅବସରରେ ନବବିବାହିତା କନ୍ୟାର ପିତ୍ରାଳୟରୁ ଶ୍ୱଶୁରାଳୟକୁ ନବବସ୍ତ୍ର ସହିତ ନଡ଼ିଆ, କଦଳୀ, ଆମ୍ବ, ପଣସ ଇତ୍ୟାଦି ସମ୍ଭାର ପଠାଯାଏ। ମୃତ୍ତିକାର ବିଶ୍ରାମ ସହିତ କୃଷିକାରୀ ସ୍ତ୍ରୀ ପୁରୁଷ ସମସ୍ତେ ଏହି 3 ଦିନ ସାମୟିକ ବିଶ୍ରାମ ଗ୍ରହଣ କରନ୍ତି। ଝିଅ ବୋହୂମାନେ ଗୃହକର୍ମରୁ ଅବସର ନେଇ ଆଳାପ ଆଲୋଚନା ମଧ୍ୟରେ ସମୟ ଅତିବାହିତ କରନ୍ତି। କେବଳ ରନ୍ଧନ କାର୍ଯ୍ୟ ବ୍ୟତୀତ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ କରାଯାଏ ନାହିଁ। ପୋଡ଼ପିଠା ହେଉଛି ଉତ୍କଳୀୟ ସଂସ୍କୃତିର ପ୍ରତୀକ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ନିକଟରେ ପ୍ରତ୍ୟହ ପୋଡ଼ପିଠା ଲାଗି କରାଯିବାର ପରମ୍ପରା ବହୁ କାଳରୁ ପ୍ରଚଳିତ। ପ୍ରତିବେଶୀଙ୍କ ସହିତ ପୋଡ଼ପିଠାର ଶ୍ରଦ୍ଧାପୂର୍ଣ୍ଣ ଆଦାନ ପ୍ରଦାନ ଉତ୍ତମ ବନ୍ଧୁତ୍ୱର ବାତାବରଣ ସୃଷ୍ଟି କରେ। ଗ୍ରାମର କୁମାରୀ କନ୍ୟାମାନେ ଏକତ୍ର ମିଳିତ ହୋଇ ତାମ୍ବୁଳ ବିନିମୟ ମାଧ୍ୟମରେ ପାରମ୍ପରିକ ଐକ୍ୟ ଓ ସୌହାର୍ଦ୍ଦ୍ୟକୁ ଦୃଢ଼ୀଭୂତ କରନ୍ତି। ଏହି ଅବସରରେ ନାନାଦି କ୍ରୀଡ଼ା କୌତୁକ ମାଧ୍ୟମରେ ଗୋଷ୍ଠୀ ଜୀବନର ମାଧୁରୀକୁ ବେଶ୍ ଉପଭୋଗ କରିହୁଏ। ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।